ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି, ଆପଣ ନିଶ୍ଚିତ ଭଲରେ ଥିବେ। ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଡିଜେ ରାଜେଶ ବେହେରା ବ୍ଲଗ୍। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବୁ। ଫାଇନାଲି ମୁଁ ବାହାରିକି ଆସିଲି, ଆଉ ଯିବା ବୁଲିବାକୁ। କେତେ କ'ଣ ହେଉଛି? ଚାଲନ୍ତୁ ବୁଲିବାକୁ। ଦେଖନ୍ତୁ ଇଏ କ'ଣ, ମାନେ ଆପଣମାନେ ଦେଖିପାରୁଥିବେ କ'ଣ, ପୁରା ଜୁସ୍ ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ ଦେଖିପାରୁଥିବେ ଆପଣମାନେ ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ। ଦେଖିଲେ ପୁରା ପରିଷ୍କାର ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନ ବଜାଇ ଦେବେ ପ୍ଲିଜ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଇଣ୍ଡିଆ।